ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପ୍ରଭାବରେ ଯେଉଁ 2 ଦିନ ଧରି ଲଗାଣ ବର୍ଷା ହେବ, ପାଣିପାଗ ବିଭାଗରୁ ସୂଚନା ଆସିବା ପରେ ଏବଂ ଆଜି ଦକ୍ଷିଣ ଓଡ଼ିଶାରେ ମଧ୍ୟ ସାମାନ୍ୟ ବର୍ଷା ଆରମ୍ଭ ହେଲାଣି। ଏହାର ପ୍ରଭାବରେ ମଧ୍ୟ କଟକ ଜିଲ୍ଲାରେ ଯେଉଁ ବର୍ଷା ହେବ, 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ବର୍ଷା ପ୍ରଭାବରେ ବାଙ୍କି ଅଞ୍ଚଳରେ ଯେଉଁ କଞ୍ଚା ପନିପରିବା ଫସଲ ଯେଉଁ ଚାଷୀ ଅଛନ୍ତି, ଯେଉଁ ଶୀତଦିନିଆ ପନିପରିବା ଫସଲ କରିଥିଲେ, ଧନିଆ ପତ୍ର, ଶାଗ, ମୂଳା, ଫୁଲକୋବି, କୋବି ଏଇ ଯେଉଁ କରିଥିଲେ, ଇଏ ଚାଷ ନିଶ୍ଚିତ ପ୍ରଭାବିତ ହେବ ଏବଂ ଏ ସବୁ ପନିପରିବା ନଷ୍ଟ ହେଇଯିବ। ଆମେ ଜଣେ ଚାଷୀଙ୍କୁ ପଚାରିବା କିଭଳି ଭାବେ ସେମାନେ ଆଜି ତାଙ୍କ ଜମିରେ ଆସି ଦେଖୁଛନ୍ତି ଯେ ଯେହେତୁ ବର୍ଷା ହେବ, ଚାଷ ପ୍ରଭାବିତ ହେବ ଏବଂ ଆମେ ପଚାରିବା। ବର୍ତ୍ତମାନ ବାଙ୍କି ବ୍ଲକର ବୈଦେଶ୍ୱର ପଞ୍ଚାୟତରୁ କହୁଛି। ଆଉ ବାଙ୍କି ଅଞ୍ଚଳ ହେଉଛି ଗୋଟେ ପରିବା ଚାଷର ଅଞ୍ଚଳ ଆଉ ଓଡ଼ିଶାର ତରକାରୀ ହାଣ୍ଡି କହିଲେ ବାଙ୍କିକି ବୁଝାଏ। ତେଣୁ ଏଠି ସବୁ ପନିପରିବା ଫସଲ ହେଉଛି। ଆପଣ ବି ଦେଖିପାରନ୍ତି, ଦେଖନ୍ତୁ, ମୂଳା ହେଇଛି, ଶାଗ ହେଇଛି, ଧନିଆ ପତ୍ର ହେଇଛି, ପୋଟଳ ହେଇଛି, ଭେଣ୍ଡି ହେଇଛି, ବର୍ତ୍ତମାନ ସବୁ ହେଇଛି। ବର୍ତ୍ତମାନ ଫସଲ ଇଏ କରିବାର, ଶାଗ ବି ହେଇଛି। ଫସଲ ବର୍ତ୍ତମାନ ଆମେ ଇଏ କରିବାର ସମୟ। ବର୍ତ୍ତମାନ ଏଇ ସମ୍ଭାବ୍ୟ ବାତ୍ୟା ଶୁଣିକି ଆମେ ମୁଣ୍ଡରେ ହାତ ଦେଇକି ବସିଛୁ। କ'ଣ କରିବୁ? ମଞ୍ଜି, ସାର ସବୁ ଲଗେଇଛୁ, କ'ଣ କରିବୁ? ବର୍ତ୍ତମାନ ଆମେ ଚିନ୍ତାରେ ବର୍ତ୍ତମାନ ଅଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର କ୍ଷୟକ୍ଷତି ଆକଳନ କରିକି ସମ୍ପୂର୍ଣ୍ଣ ଆମର କ୍ଷତିପୂରଣ ଦିଆଯାଉ। ବାତ୍ୟାରେ ଆମର ତ ସବୁ ପନିପରିବା ଫସଲ ସବୁ ନଷ୍ଟ ହେଇଯିବ। ତେଣୁକରି ଆମେ ସେ ଯୋଗୁଁ ଟିକେ ଇଏ ଅଛୁ, ଇଏରେ ଆଉ ଆତଙ୍କିତ ହେଇକି ଆଉ ଆଶଙ୍କାରେ। ଆଉ ପନିପରିବା ପୋଟଳ, ଭେଣ୍ଡି, ଶାଗ, ମୂଳା, ଧନିଆ ପତ୍ର ଏଇଆ ତ ହେଇଛି ଆଜ୍ଞା ପନିପରିବା ସବୁ। ଆଉ କ'ଣ କରିବା? ଯେତେ ଯାହା କଲେ ଦୈବ ଦୁର୍ବିପାକରୁ ରକ୍ଷା ପାଇବାଟା ଭାରି କଷ୍ଟ ହେଉଛି। ତେଣୁକରି ବାତ୍ୟା ଆସିବା ଶୁଣିକି ଆମର ଛାତିରେ କ'ଣ ଛନକା ପଶିଯାଇଛି ଆଜ୍ଞା। ଆଜ୍ଞା, ବାରମ୍ବାର ଏଇଭଳିଆ ବର୍ଷା ବାତ୍ୟାରେ ଆମର ଫସଲ ନଷ୍ଟ ହେବାରୁ ବର୍ତ୍ତମାନ ଯାହା କରିଛୁ ବି ବର୍ତ୍ତମାନ ସେ ରହିବ ନ ରହିବ ବୋଲି ଆମେ ଭରସା କରିପାରୁନାହୁଁ। ଶାଗ ଅତି କମରେ ମାନେ ଯାହା 10, 20, 30 ହଜାର ଟଙ୍କା ନେଇ ମାନେ ପାଇପାରିଥାନ୍ତୁ, ସିଏ ମଧ୍ୟ ଏଥିରୁ ବି ବାଦ ଯିବ ଆମେ ଭାବିଲୁଣି। ଆଉ ବର୍ତ୍ତମାନ ସିଏ ଆମ ହାତକୁ ଆସିବ ବୋଲି ଭରସା ଆଉ ନାହିଁ। ଆଉ ଧନିଆ କରିଛୁ, ଧନିଆ ବି ନଷ୍ଟ ହେଉଛି, ଭେଣ୍ଡି ବି ନଷ୍ଟ ହେଉଛି। ସବୁ ପ୍ରକାର ଦୈବିକ ଦୁର୍ବିପାକ ନଷ୍ଟରୁ ଆମେ ବର୍ତ୍ତି ପାରୁନାହୁଁ। ଏଥିପାଇଁ ଯାହା ଗଭର୍ଣ୍ଣମେଣ୍ଟ ଯାହା କରିପାରିବ, ଆମେ କ'ଣ କରିବୁ ଆଉ? ଆଉ ଯେଉଁ କଞ୍ଚା ପନିପରିବା ରହିଛି, ୟାକୁ ଯେଉଁ ବିକ୍ରି କରୁଥିଲା, ଭଲ ଦି ପଇସା ପାଉଥିଲା ବେଳେ ଏଇ ଯେଉଁ ଆସୁଛି ଯେଉଁ ଲଘୁଚାପ ଜନିତ ବର୍ଷା, ଏଇ ଯେଉଁ ବଙ୍ଗୋପସାଗରରେ ଯେଉଁ ସୃଷ୍ଟ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେବ, ଏ ବର୍ଷାରେ ସବୁ ଏଇ ଶୀତଦିନିଆ ପନିପରିବା ଫସଲ ଚିନ୍ତାରେ ମାନେ ନଷ୍ଟ ହେଇଯିବ। ତେଣୁ ଏଇ ଯେଉଁ ନଷ୍ଟ ହେବା ଚିନ୍ତାରେ ଚାଷୀ ଏବେ ଅଛି। ଆଉ ଦିନେ ପରେ ସକାଳ ପାଇଲେ ବର୍ଷା ହେବ। ତେଣୁ କ'ଣ କରିବ ଚାଷୀ, ଏ ଚିନ୍ତାରେ ଅଛନ୍ତି। ତେଣୁ ଯଦିଓ ବି ବର୍ଷା ହୁଏ, 2 ଦିନ ଧରି ଲଗାଣ ବର୍ଷା ହେବ, ଏଇ ଯେଉଁ ଶୀତଦିନିଆ ପନିପରିବା ଫସଲ ନଷ୍ଟ ହେବ, ୟାର ବିହନ କୋଉଠୁ ଆଉ ଚାଷୀ ପାଇବ? ଆର ଚାରା ଆଉ କୋଉଠୁ ପାଇବ? ତେଣୁ ଚାରା ବିହନ ପାଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ଉଦ୍ୟାନ ବିଭାଗ ଏ ଅଞ୍ଚଳକୁ ଆସୁ, ବର୍ଷା ପରେ ଉଦ୍ୟାନ ବିଭାଗ ଆସୁ, କେତେ କ୍ଷୟକ୍ଷତି ହେଇଛି, ଚାଷୀ କେମିତି ଚାରା ଦିଆଯିବ, କେମିତି ବିହନର ବ୍ୟବସ୍ଥା କରାଯିବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।